ଜଳରେ ସୃଷ୍ଟି ହେଇଛି ଜୀବନ। ଜଳସ୍ରୋତର ଅବବାହିକାରେ ଗଢ଼ି ଉଠିଛି ମାନବ ସଭ୍ୟତା। ଯେଉଁଠି ଚାଷ ଯାହାର ଜୀବନ ଜୀବିକା, ତା ପାଇଁ ଜଳସେଚନ କେବଳ ଚାଷକୁ ରକ୍ଷା କରେନି, ତାର ପରିବାରକୁ ପ୍ରଦାନ କରିଥାଏ ଆର୍ଥିକ ସୁରକ୍ଷା। କୃଷିର ଉନ୍ନତି, କୃଷକର ପ୍ରଗତି କେବଳ ଏକ ବାର୍ତ୍ତା ନୁହେଁ, ଏହାକୁ ବିକଶିତ ଓଡ଼ିଶାର ମୂଳମନ୍ତ୍ର କରିବାକୁ ସଂକଳ୍ପବଦ୍ଧ ଓଡ଼ିଶା ସରକାର। ସାରା ଭାରତ ବର୍ଷରେ ସହଭାଗୀ ଜଳସେଚନ ପରିଚାଳନାର ଅଭିନବ ପରିକଳ୍ପନା ଏବଂ ସେଚ ଉପଯୋଗୀ ଜଳର ସୁବିନିଯୋଗ ଓ ସୁଷମ ବଣ୍ଟନର ସଫଳ ରୂପାୟନ କ୍ଷେତ୍ରରେ ଆଗୁଆ ରାଜ୍ୟ ଓଡ଼ିଶାରେ ଗଠିତ ହୋଇଥିବା ଚାଷୀମାନଙ୍କ ପଞ୍ଚାୟତ ବା ସଂଗଠନ ହେଉଛି ପାଣି ପଞ୍ଚାୟତ। ଓଡ଼ିଶାର ଧାବମାନ କୃଷି ପ୍ରଗତିକୁ ଆହୁରି ଗତିଶୀଳ କରୁଛି ଯୁଗାନ୍ତକାରୀ ଜଳସେଚନ ବ୍ୟବସ୍ଥା। 2002ରେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର 700ଟି ଜଳ ବ୍ୟବହାରକାରୀ ସଂଘ ଥିବାବେଳେ ଆଜିର ଦିନରେ 24.12 ଲକ୍ଷ ହେକ୍ଟର ସେଚାଞ୍ଚଳରେ ତୃଣମୂଳ ସ୍ତରରେ ଜଳର ସୁପରିଚାଳନା କରୁଛି 40,380ଟି ପାଣି ପଞ୍ଚାୟତ। 2020ରୁ 2025 ବର୍ଷରେ 1,40,981 ହେକ୍ଟର ସେଚାଞ୍ଚଳରେ ଜଳସେଚନ ପାଇଁ ନିର୍ମାଣ ହୋଇଛି 2333.74 କିଲୋମିଟର ଲମ୍ବର ଫିଲ୍ଡ ଚ୍ୟାନେଲ। 2024-25ରୁ 2028-29 5 ବର୍ଷ ମଧ୍ୟରେ ରାଜ୍ୟରେ 1338 କୋଟି ଟଙ୍କା ବ୍ୟୟରେ ନୂତନ ଭାବରେ ନିର୍ମାଣ ହେବ ପ୍ରାୟ 2400 କିଲୋମିଟର କଂକ୍ରିଟ କରନାଳୀ ଏବଂ 1860 କିଲୋମିଟର ଦୀର୍ଘ ପୁରାତନ ଜରାଜୀର୍ଣ୍ଣ କରନାଳୀର ମରାମତି ହେବ, ଯାହାକି ଆହୁରି 1,42,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଯୋଜନା କରାଯାଇଅଛି। କେବଳ ନିର୍ଦ୍ଧାରିତ ପରିମାଣ ଅନୁସାରେ ଜମିକୁ ଜଳ ଛାଡ଼ିବା ଓ ବନ୍ଦ କରିବାରେ ସୀମିତ ନୁହେଁ ପାଣି ପଞ୍ଚାୟତର ଭୂମିକା। ଶାଖା, ଉପଶାଖା କେନାଲ ଏବଂ କ୍ଷୁଦ୍ର ନାଳୀମାନଙ୍କର ରକ୍ଷଣାବେକ୍ଷଣ, ଜଳ ଅପଚୟ ରୋକିବା ଓ ବାର୍ଷିକ ଜଳ ବଜେଟ୍, ଫସଲ ଖସଡ଼ା ପ୍ରସ୍ତୁତି ବି ଏହାର ଗୁରୁ ଦାୟିତ୍ୱ। ଆମ ରାଜ୍ୟ ଓଡ଼ିଶାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ଏବଂ ଅନିୟମିତ ତଥା ସ୍ୱଳ୍ପ ବୃଷ୍ଟିପାତ ଚାଷ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ମାତ୍ର ଏବେ ଓଡ଼ିଶାର କୃଷିକ୍ଷେତ୍ରକୁ ନୂଆ ଦିଶା ଦେଇଛି ଜଳବାୟୁ ସହନଶୀଳ କୃଷି ନିମନ୍ତେ ଓଡ଼ିଶା ସମନ୍ୱିତ ଜଳସେଚନ ପ୍ରକଳ୍ପ ବା ଓପେକ୍ରା। କୃଷି ଉତ୍ପାଦନରେ ବ୍ୟାପକତା ଓ ଫସଲ ବିବିଧୀକରଣ, ଜଳସେଚନର ଉପଲବ୍ଧତା ଏବଂ ଜଳ ଉପଯୋଗିତାରେ ଉନ୍ନତି ହେଉଛି ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ସମନ୍ୱିତ କୃଷି, ଅର୍ଥକାରୀ ଫସଲକୁ ପ୍ରୋତ୍ସାହନ, ଉନ୍ନତ ମାନର କୃଷି ପାଇଁ ଯନ୍ତ୍ରପାତି ସେବା କେନ୍ଦ୍ରର ବିକାଶ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିନି ଡାଲି ମିଲ୍, ମିନି ତୈଳ ମିଲ୍ ଓ ମିନି ମାଣ୍ଡିଆ ମିଲ୍ ଯୋଗାଣ, ପନିପରିବା ଏବଂ ଅଣଧାନ ଚାଷ ପାଇଁ ଅଣଜଳସେଚିତ ଅଞ୍ଚଳରେ କ୍ଲଷ୍ଟର ସୋଲାର ବୋରୱେଲ୍ ପ୍ରତିଷ୍ଠା, ପନିପରିବାକୁ ସାଇତି ରଖିବା ପାଇଁ pack house, solar cold storage, solar ଡ୍ରାୟରର ବ୍ୟବସ୍ଥା ଚାଷୀଙ୍କ ହାତମୁଠାକୁ ଟାଣ କରିଛି। ଫସଲର ବିକ୍ରିବଟାରେ ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ନଗଣ୍ୟ। କୃଷି ଉତ୍ପାଦକ ଗୋଷ୍ଠୀ ଗଠନ, ଫସଲର ଏକତ୍ରୀକରଣ ଆଉ ପାଣି ପଞ୍ଚାୟତ ଯୋଗୁଁ ହୋଇପାରିଛି ସିଧାସଳଖ ବଜାର ସହିତ ସଂଯୋଗୀକରଣ। କେବଳ କୃଷିଜାତ ଉତ୍ପାଦ ନୁହେଁ, ପାଣି ପଞ୍ଚାୟତ ଅଧୀନରେ ଥିବା ବ୍ୟକ୍ତିଗତ ପୋଖରୀ ଓ ଉପଯୁକ୍ତ କ୍ଷୁଦ୍ର ଜଳାଶୟ ବାୟୋଫ୍ଲକ୍ରେ ବୈଜ୍ଞାନିକ ପଦ୍ଧତିରେ ହେଉଛି ଉନ୍ନତ କିସମର ମାଛ ଚାଷ। ପ୍ରଶାସନିକ ସ୍ୱଚ୍ଛତା ଏବଂ ଦକ୍ଷତା ବୃଦ୍ଧି କରିବା ପାଇଁ ଇ କ୍ୟାଡ୍ ଆପ୍ଲିକେସନ୍ ଭଳି IT ପଦକ୍ଷେପ ପ୍ରକଳ୍ପଗୁଡ଼ିକର ତଦାରଖ, ଦେୟ ଏବଂ ରେକର୍ଡ ସଂରକ୍ଷଣକୁ ସୁଗମ କରିଅଛି। କେନ୍ଦ୍ର ପ୍ରାୟୋଜିତ ସମୃଦ୍ଧି ଯୋଜନା ମାଧ୍ୟମରେ ସେଚାଞ୍ଚଳ ଆଧୁନିକୀକରଣ ଏମ୍ କାର୍ଡ କାର୍ଯ୍ୟକ୍ରମ ପାଇଲଟ ପ୍ରକଳ୍ପ ଆର୍ଥିକ ବର୍ଷ 2024-25ରେ ନିଆଯାଇଅଛି। ପାଣି ପଞ୍ଚାୟତ ଅଧୀନରେ ଥିବା ଚାଷୀଙ୍କ ଦକ୍ଷତା ବିକାଶ ନିମନ୍ତେ ପ୍ରଶିକ୍ଷଣ, କ୍ଷେତ୍ର ପରିଦର୍ଶନ, ସିଞ୍ଚିତା ମଡ୍ୟୁଲ ସାହାଯ୍ୟରେ ଦିଆଯାଉଛି ତାଲିମ। ଇରି, ନିରି, ଆଇକାଡା, ଇକ୍ରିସାଟ୍, ସିୱା, ଆଇଆଇଡବ୍ଲ୍ୟୁଏମ୍, ୱାର୍ଲଡ ଫିଶ୍, ଦେଶର ଅଗ୍ରଣୀ କୃଷି ଅନୁଷ୍ଠାନ ଏବଂ ଏକ୍ସାଇଏମ୍ବି ଭଳି ଶିକ୍ଷା ଅନୁଷ୍ଠାନମାନଙ୍କ ଦ୍ୱାରା ଟ୍ରେନ୍ ଦ ଟ୍ରେନର କାର୍ଯ୍ୟକ୍ରମ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ରାଜ୍ୟ ସରକାରଙ୍କ ଦୂରଦର୍ଶିତା ଏବଂ ଯୁଗୋପଯୋଗୀ ଯୋଜନା କେବଳ ପାଣି ପଞ୍ଚାୟତର ବିକାଶ କରିନି, ବରଂ ଚାଷୀଙ୍କୁ ଧରେଇ ଦେଇଛି ବିକାଶର ଚାବିକାଠି।